ଶୌଚ ପାଇଁ ନଦୀକୁ ଯାଇଥିଲେ, ଗୋଡ଼ ଖସିଯିବାରୁ ଅଘଟଣ। ରେବ ନଦୀରେ ବୁଡ଼ି ଛାତ୍ରୀ ମୃତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଞ୍ଚଳରେ ଘଟିଛି ଅଘଟଣ। ରେବ ନଦୀରେ ବୁଡ଼ି ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଦୋଇପୁର ପଞ୍ଚାୟତ ଅନ୍ତର୍ଗତ ନାରାୟଣପୁର ଗାଁ ନିକଟରେ ଘଟିଛି ଏହି ଦୁଃଖଦ ଘଟଣା। ଶୌଚ ପାଇଁ ନଦୀକୁ ଯାଇଥିବା ସମୟରେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ଛାତ୍ରୀ ଜଣକ ନଦୀ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଧାମନଗର ଥାନା ଅନ୍ତର୍ଗତ ଦଇପୁର ପଞ୍ଚାୟତର ନାରାୟଣପୁର ଗାଁ ନିକଟ ଦେଇ ପ୍ରବାହିତ ରେବ ନଦୀକୁ ଛାତ୍ରୀ ଜଣକ ଶୌଚ ପାଇଁ ଯାଇଥିଲେ। ନଦୀ କୂଳରେ ଥିବା ସମୟରେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ସେ ନଦୀ ପାଣିରେ ବୁଡ଼ି ଯାଇଥିଲେ। ଘଟଣା ଜଣାପଡ଼ିବା ପରେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ନଦୀକୁ ଯାଇ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହି ଘଟଣା ପରେ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଘଟଣା ସମ୍ପର୍କରେ ଧାମନଗର ପୁଲିସକୁ ଅବଗତ କରାଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ କରୁଛି। ରାଜୀବ ଦାସ, ନାରାୟଣପୁର, ପୂର୍ବତନ ସମିତି ସଭ୍ୟ, ଦଇପୁର ଗ୍ରାମ ପଞ୍ଚାୟତ। ସେ ଦିନ 10ଟା ବେଳେ ଶୌଚ ହେବା ପାଇଁ ନାରାୟଣପୁରରେ ଅବିବାହିତ ରେବ ନଦୀ ସେ ଶୌଚ ହେବା ପାଇଁ ଯାଇଥିଲା। ନଦୀର ପ୍ରଖର ସ୍ରୋତ ଥିଲା। ପାହାଚରେ ଶିଉଳି ଲାଗିଥିଲା। ତା ଗୋଡ଼ ଖସିଯିବାରୁ ନଦୀ ଭିତରୁ। ସେ 2 ଜଣ ଥିଲେ। ତାଙ୍କ ସାଙ୍ଗରେ ଆଉ ଜଣେ ତା ସାଙ୍ଗ ଛୁଆ ଥିଲା। କିନ୍ତୁ ୟା ଗୋଡ଼ଟା ଖସିଗଲା। ଖସିଗଲା ପରେ ନଦୀର ପ୍ରଖର ସ୍ରୋତ ଥିବାରୁ ଭିତରକୁ ନେଇଗଲେ। ତାପରେ ଗାଁ ଲୋକମାନେ ସମସ୍ତେ ଯାଇ ଉଦ୍ଧାର କଲା ବେଳକୁ, ଉଦ୍ଧାର କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମୃତ ଘୋଷଣା। 10ଟା 10-15 ହେବ। Bureau report.